କରୋନା ଭୂତାଣୁ ଯୋଗୁଁ ମହାନଗରର ଖଡ଼ାସିଙ୍ଗି ଓ ଇଞ୍ଜିନିୟରିଂ ସ୍କୁଲ ଅଞ୍ଚଳରେ ଥିବା ପନିପରିବା ଓ ଚିକେନ୍ ଦୋକାନ ସକାଳ 7ଟାରୁ 12ଟା ଯାଏଁ ଖୋଲା ରହୁଛି। ଏଠାରେ ବ୍ୟବସାୟୀମାନେ କରୋନାକୁ ଦୃଷ୍ଟିରେ ରଖି ସମଦୂରତା ଅବଲମ୍ବନ କରି ଗ୍ରାହକମାନଙ୍କୁ ଚିକେନ୍, ଅଣ୍ଡା ଓ ପନିପରିବା ବିକ୍ରି କରୁଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲାପାଳ ଓ କମିଶନରଙ୍କ ପରାମର୍ଶ କ୍ରମେ ବ୍ୟବସାୟୀମାନେ ଏପରି ବ୍ୟବସାୟ କରୁଥିବା ବେଳେ ଏହି ଅଞ୍ଚଳର ଗ୍ରାହକମାନେ ମଧ୍ୟ ସଚେତନ ରହିଥିବା ଲକ୍ଷ୍ୟ କରାଯାଇଛି।